ଆସନ୍ତୁ ପୋଇ ତରକାରୀ କରିବା। ଏଇଟା କଣ ଜାଣିଛନ୍ତି? ଏଇଟା ପୋଇର କଢ଼ ଆଉ ପତ୍ର, ଏହାକୁ ହିଁ ରୋଷେଇ। ଏହାକୁ ସଫାସଫି କରି ଭଲ ଭାବରେ କଟାକଟି କରି ତାକୁ ରଖିଲି। ପକେଇବା ପାଇଁ ଆଳୁ, ସାରୁ, ମସୁର, ବାଇଗଣକୁ କଟାକଟି କରି ରଖିଲି। ଭଲ ଭାବରେ ଧୁଆ ଧୁଇ କରି ଛଣାଛଣି କରି ଗୋଟେ ସାଇଡରେ ରଖିଲି। ତାପରେ ସେଥିରେ ମସଲା ଦେବା ପାଇଁ ମସଲା ପ୍ରସ୍ତୁତ କଲି। ଗ୍ରାଇଣ୍ଡର ଜାରରେ ପିଆଜ, ରସୁଣ, ଜିରା, ସୋରିଷ ଦେଇ ଭଲ ଭାବରେ ଗ୍ୟାସରେ କଡ଼େଇ ବସାଇଲି। ସେଥିରେ ତେଲ ଦେଲି। ତେଲ ତାତିଲା ପରେ କାଟି ରଖିଥିବା ସାରୁ ଆଳୁକୁ ପକେଇ ଭଲ ଭାବରେ ଟିକେ ଭାଜିଲି। ସେଥିରେ ଟିକେ ଲୁଣ ହଳଦୀ ପକେଇକି ଭଲ ଭାବରେ ଭାଜିଲି। ରଖିଥିବା ପୋଇ ପତ୍ର ଆଉ ତାର ଯୋଉ କଢ଼କୁ ଦେଇ ଭଲ ଭାବରେ ଭାଜିଲି। କିଛି ସମୟ ଭାଜି ହେଇଗଲା ପରେ ରଖିଥିବା ବାଟଣକୁ ଆଉ ସେଥିରେ ମଧ୍ୟ ଟିକେ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ କଷି ରଖିଥିବା ମସୁର ଡାଲିକି ତାଥିରେ ଦେଇ ଭଲ ଭାବରେ ଟିକେ ଚଲାଚଲି କରି ପାଣି ଦବା। ପାଣି ଫୁଟିବା ପାଇଁ କିଛି ସମୟ ଛାଡ଼ିଦବା। ଫୁଟିଗଲା ପରେ କାଟି ରଖିଥିବା ବାଇଗଣକୁ ମଧ୍ୟ ତାଥିରେ ଦେଇ। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇ ତରକାରୀ। ତାକୁ ଆପଣ ଗରମ ଭାତ କିମ୍ବା ରୁଟିରେ ଖାଇପାରିବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିଦେବେ।